ପୂଜା ହେଉଛି ତୋର? ହଁ, ସାମ୍ବର ଦଶମୀ ପୂଜା ହେଉଛି ନାଇଁ? ନାମ କରୁଛି ନାଇଁ, ନାମ କରୁଛି ନା? ହଁ, ନାମ କରିଦେଇଛି। ତଳେ ବସି କୁତରା ମାନେ କହିଲେ ନା। ନାମ କରୁଛୁ, ପୂଜା ହେଉଛି ନାଇଁ? ଆଜି କ'ଣ କି ଓଷା? ସାମ୍ବର ଦୋଷମୀ ନା, ଏ ଭୋଗ ଲାଗିଛି ନା। ହଁ, ନମ ନମ କରିଦେ, ନମ କରିଦେ। କ'ଣ କହୁଛୁ ଆଉ କହନି? ଥଣ୍ଡା ହେଇଛି ମାମା ସିଙ୍ଗାଣି ପୋତୁଛି ନାକ ନାଇଁ କି? ଥଣ୍ଡା ହେଇଛି ନାଇଁ କି? ମାମା ସିଙ୍ଗାଣି ପୋତୁଛି ନାଇଁ କି? ହଁ ହଁ, ହଉ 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 ହଉ, ଖାଇଦେ ଖାଇଦେ, ମାମା ଖାଉଛି ଖାଇଦେ। ପୂଜା ପୂଜା ହେଇଛି, ଖାଇଦେ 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 ପୂଜା ଖାଇଦେ ଖୋଇଦେ ଖାଇଦେ ଖାଉନୁ ଭାତ ଖାଇଲା ଭଳିଆ ଚଗଲା ଖାଇଦେ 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 ହେଇ ଏଇଟା ଭୋଗ ହେଉଛି, ଖାଇଦେ ଖୋଇଦେ। ଖୋଇଦେ ଭଲି ଭଲି, ହଁ ଭଲି ଖୋଇଦେ। ସୁନା ପିଲା ଆଉ ଖାଇଲୁ ଖାଇଲୁ ନା? କଣ ଖାଇଲୁ? ଖାଇଲୁ ହଉ, ଓମ ନମଃ ଶିବାୟ, ଓମ ନମଃ ଶିବାୟ ନାଇଁ? ଖାଇଲୁ।